ତାମିଲନାଡୁର କୁନୁରଠାରେ ଗତ 8 ତାରିଖରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ବିପିନ ରାବତ ଓ ତାଙ୍କ ପତ୍ନୀ ମଧୁଲିକା ରାବତଙ୍କ ଚିତାଭସ୍ମ ଗଙ୍ଗା ନଦୀରେ ପ୍ରବାହିତ କରାଯାଇଛି। ଦିଲ୍ଲୀସ୍ଥିତ ବ୍ରାର୍ ସ୍କୋୟାର ଶ୍ମଶାନରୁ ଦୁଇ ଝିଅ କୃତିକା ଓ ତାରିଣୀ ପିତା ଜେନେରାଲ ବିପିନ ରାବତ ଓ ମାତା ମଧୁଲିକା ରାବତଙ୍କ ଚିତାଭସ୍ମ ସଂଗ୍ରହ କରିଥିଲେ। ଉଭୟଙ୍କ ଚିତାଭସ୍ମ ଉତ୍ତରାଖଣ୍ଡସ୍ଥିତ ହରିଦ୍ୱାରରେ ପ୍ରବାହିତ ଗଙ୍ଗା ନଦୀରେ ବିସର୍ଜନ କରିଛନ୍ତି। ଦୁର୍ଘଟଣାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁରଠାରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରାଯାଇଛି। ଯବାନଙ୍କ ପାର୍ଥିବ ଶରୀରରେ ପୁତୁର ଆଶିଷ ଦାସ ମୁଖାଗ୍ନି ଦେଇଥିଲେ। ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାର୍ଥିବ ଶରୀର ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ଭିଡ଼ ଲଗାଇଥିଲେ। ବିଭିନ୍ନ ଦଳର ନେତା ସମ୍ମାନ ଜଣାଇଥିଲେ। ରାଣା ପ୍ରତାପଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏଠାରେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଳଚେରର ଶ୍ରୀବତ୍ସ ଦାସଙ୍କ ପୁଅ ରାଣା ପ୍ରତାପ ଦାସ ଗତ 12 ବର୍ଷ ଧରି ଦେଶ ସେବା କରିଆସୁଥିଲେ। ସେ ଜୁନିୟର ୱାରେଣ୍ଟର ଅଫିସର ଥିଲେ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଗୋଟିଏ 1 ବର୍ଷର ପୁଅ ଅଛି। ସେପଟେ ଦୁର୍ଘଟଣାରେ ଶହୀଦ ଅନ୍ୟ ଯବାନଙ୍କ ଶେଷକୃତ୍ୟ ନିଜ ନିଜ ଜନ୍ମମାଟିରେ ହୋଇଛି। ରାଜସ୍ଥାନର ଝୁନଝୁନ୍ ଜିଲ୍ଲାରେ ସ୍କ୍ୱାଡ୍ରନ୍ ଲିଡର କୁଲଦୀପ ସିଂଙ୍କ ଅନ୍ତିମ ସଂସ୍କାର କରାଯାଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶହୀଦ ଲାନ୍ସ ନାୟକ ବିବେକ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବେଙ୍ଗାଲୁରୁରେ ଲାନ୍ସ ନାୟକ ବିଏସ୍ ତେଜାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ବିସି ନ୍ୟୁଜ୍।